ନମସ୍କାର ଦର୍ଶକ ବନ୍ଧୁ, ଟିପ୍ସ ୱିଥ୍ ସୁରଞ୍ଜନ ଚ୍ୟାନେଲରେ ଆପଣଙ୍କର ଶୁଭକାମନା କରି ଆରମ୍ଭ କରୁଛୁ ଆଜିର ବିଷୟବସ୍ତୁ, ଈଶ୍ୱରଙ୍କ ପାଖରେ କାନ୍ଦିଲେ ଆମର କ'ଣ ହୋଇଥାଏ। ଅନୁରୋଧ ରହିଲା ବନ୍ଧୁ, ଏହି ଛୋଟିଆ ବିଷୟବସ୍ତୁଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଈଶ୍ୱରଙ୍କୁ ସ୍ମରଣ କଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ପବିତ୍ର ହୋଇଯାଏ। ଆଧ୍ୟାତ୍ମିକତା ତାଙ୍କ ଭିତରେ ଜାଗ୍ରତ ହୁଏ। ତାଙ୍କର ମନ ଓ ଧ୍ୟାନ ଈଶ୍ୱରଙ୍କ ଭକ୍ତିରେ ଲାଗିଯାଏ। ଯଦି କୌଣସି ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାରେ ଧ୍ୟାନ କରନ୍ତି ଓ ନିଜର ଦୁଃଖ ଯନ୍ତ୍ରଣା ଜଣାଇଥାନ୍ତି, ତେବେ ଈଶ୍ୱର ନିଶ୍ଚିତ ଭାବରେ ତାଙ୍କର ମନର କଥା ବୁଝିଥାନ୍ତି ଏବଂ ନିଶ୍ଚିତ ଭାବରେ ସାହାଯ୍ୟ ମଧ୍ୟ କରିଥାନ୍ତି। ଈଶ୍ୱରଙ୍କ ପାଖରେ ସେହି ବ୍ୟକ୍ତି କାନ୍ଦିଥାନ୍ତି ଯିଏ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥାନ୍ତି। ଯାହାଙ୍କ ସହିତ କିଛି ଭଲ ହେଲେ ମଧ୍ୟ ସେମାନେ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି, ସେଇଟା ହେଉଛି ଖୁସିର ଲୁହ, ଏବଂ ବହୁତ ଦୁଃଖିତ ହେଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି। ଯେଉଁମାନେ ମଧ୍ୟ ମନ୍ଦିର ଭିତରେ କାନ୍ଦିବା ଦେଖିଥିବେ କିମ୍ବା ନିଜେ ମଧ୍ୟ ମନ୍ଦିର ଭିତରେ ଠାକୁରଙ୍କ ପାଖରେ କାନ୍ଦିଥିବେ, ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ଠାକୁରଙ୍କ ଦର୍ଶନ କରିବା ମାତ୍ରେ ହିଁ ଆଖିରୁ ଲୁହ ଝରିପଡ଼େ। ଏମିତି ଲାଗେ ଯେ ହୃଦୟର ସବୁ ଦୁଃଖ କଷ୍ଟ ଓ ହସ ଖୁସିକୁ ଠାକୁରଙ୍କୁ ଜଣାଇ ଦେବା ପରେ ମନରେ ଅଦ୍ଭୁତ ଶାନ୍ତି ଆସିଥାଏ। ଯେଉଁମାନେ ବି ଈଶ୍ୱରଙ୍କୁ ମାନନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କୁ ସ୍ମରଣ କରନ୍ତି। ସେ ଜାଣନ୍ତି ଯେ ଈଶ୍ୱର ବିଳମ୍ବ କରିପାରନ୍ତି, କିନ୍ତୁ ଦିନେ ନା ଦିନେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂରଣ କରିବେ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାରେ କାନ୍ଦନ୍ତି, ତାଙ୍କ ଭାଗ୍ୟ ବଦଳିଯାଏ। ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଏ। ଯଦିଓ ସେହି ବ୍ୟକ୍ତିଙ୍କ ସହିତ କିଛି ଭଲ ନହେଲେ ମଧ୍ୟ ସେମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ତାଙ୍କୁ କେବଳ ଭଗବାନ ହିଁ ସାହାଯ୍ୟ କରିବେ ବୋଲି ତାଙ୍କ ମନରେ ଭାବନ୍ତି। ସେ ପ୍ରତ୍ୟେକ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି ଏବଂ ଖୁସିରେ ମଧ୍ୟ ଭଗବାନଙ୍କୁ ଭୁଲନ୍ତି ନାହିଁ। ଯଦି ନିଜ ଦୁଃଖ କଷ୍ଟରୁ ବାହାରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଭାଗବତ ଗୀତା ପଢ଼ିବା ଆରମ୍ଭ କରିଦେବା ଉଚିତ। କାହିଁକି ନା କୌଣସି ଦୁଃଖୀ ବ୍ୟକ୍ତି ଭାଗବତ ଗୀତା ପଢ଼ିଲେ ତାହେଲେ ତାଙ୍କୁ ବହୁତ ଶୀଘ୍ର ଭଗବାନ ଭଲ ରାସ୍ତା ଦେଖାଇ ଦିଅନ୍ତି। ଆଉ ଯଦି କେହି ସମ୍ପୂର୍ଣ୍ଣ ବିଧି ଅନୁସାରେ ଭାଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କ ଜୀବନରେ ଚମତ୍କାର ନିଶ୍ଚୟ ହୋଇଥାଏ। ଈଶ୍ୱରଙ୍କ ଆରାଧନା କରନ୍ତୁ, ଦେଖିବେ ଈଶ୍ୱର ତୁମ ଜୀବନରେ ବଡ଼ ବଡ଼ ସଙ୍କଟକୁ ଦୂର କରିଦେବେ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ମୂଳ ଲକ୍ଷ୍ୟ ହେଲା ସ୍ୱର୍ଗ ପ୍ରାପ୍ତି କରିବା। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ସେମାନେ ବଞ୍ଚିଥିବା ଭିତରେ ସଂସାରର ସମସ୍ତ ସୁଖକୁ ଉପଭୋଗ କରିବେ ଆଉ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରିବେ। ସମସ୍ତ ସୁଖ ଭୋଗ କରିବା ପାଇଁ ଈଶ୍ୱରଙ୍କ ଆରାଧନା କରିବା ଆରମ୍ଭ କରିଦିଅନ୍ତି ଆଉ ଚାହାନ୍ତି କି ସଂସାରର ସବୁ ସୁଖ ତାଙ୍କୁ ମିଳିଯାଉ। ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ଦେବା ଉଚିତ ଯେ ଈଶ୍ୱରଙ୍କ କର୍ତ୍ତବ୍ୟ ହେଲା ତାଙ୍କ ଭକ୍ତଙ୍କ ପେଟ ଭରିବା, ନା କି ସମସ୍ତଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା। ଯଦି ଆପଣ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସେହି ଅନୁଯାୟୀ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଭଗବାନ ମଧ୍ୟ ଏହି ପୃଥିବୀରେ ଜନ୍ମ ନେଇଥିଲେ ଏବଂ ଅନେକ ସଂଘର୍ଷ ମଧ୍ୟ କରିଥିଲେ। ସମସ୍ତ ଲୋକ ଈଶ୍ୱରଙ୍କ ଠାରୁ ଶିଖିବା ଉଚିତ ଯେ କିପରି ଜୀବନ ବଞ୍ଚିବାକୁ ହୁଏ। ଏହି ପୃଥିବୀକୁ ମୃତ୍ୟୁଲୋକ ମଧ୍ୟ କୁହାଯାଏ, କାରଣ ଏଠାରେ ବିଭିନ୍ନ ପ୍ରଜାତିରେ ସମସ୍ତେ ଜନ୍ମ ନେଇଥାନ୍ତି। ପୃଥିବୀରେ 84 ଲକ୍ଷ ପ୍ରଜାତି ଅଛନ୍ତି। ଅନେକ ପ୍ରଜାତିରେ ବୁଲିବା ପରେ ଏବଂ ଅନେକ ଅସୁବିଧା ପରେ ମଣିଷ ହୋଇ ଜନ୍ମଗ୍ରହଣ କରିଥାଉ। ମଣିଷ ଜନ୍ମର ଅନେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଛି, ନା କି ଆମେ ମଜା କରିବା ପାଇଁ ଏହି ପୃଥିବୀରେ ଜନ୍ମ ହୋଇଛୁ। ଏହି ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଉଦ୍ଦେଶ୍ୟ ନେଇ ଜନ୍ମଗ୍ରହଣ କରିଥାନ୍ତି ଏବଂ କିଛି ଲୋକ ନିଜର ଭଲ ଆଉ ଖରାପ କର୍ମର ଫଳ ଭୋଗିବାକୁ ଜନ୍ମଗ୍ରହଣ କରିଥାନ୍ତି। ଯିଏ ଭଲ କାମ କରେ ଏବଂ ଈଶ୍ୱରଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରେ, ସେ ଈଶ୍ୱରଙ୍କ ନିକଟତର ହୋଇଥାଏ। ତାଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ଯେଉଁ ବ୍ୟକ୍ତି କୌଣସି ଜୀବକୁ କ୍ଷତି ପହଞ୍ଚାଏ ନାହିଁ, ସେହି ବ୍ୟକ୍ତି ମଧ୍ୟ ଈଶ୍ୱରଙ୍କର ନିକଟତର ହୋଇଥାନ୍ତି। ଏହାର ଅର୍ଥ ନୁହେଁ ଯେ କେହି ଯଦି ଆପଣଙ୍କୁ ଆକ୍ରମଣ କରନ୍ତି, ଆପଣ ଚୁପଚାପ ସହ୍ୟ କରି ନେବେ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତାହେଲେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଅନ୍ୟାୟକୁ ବରଦାସ୍ତ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ ସମୟରେ ଉପଦେଶ ଦେଇଥିଲେ ଯେ ଭୟଭୀତ ନ ହୋଇ ଜୀବନ ଜିଇଁବା ଉଚିତ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତେବେ ଏହାକୁ ସହ୍ୟ କରିବା ନିର୍ବଳତା ହୋଇଥାଏ। ଯିଏ ସାଧା ଓ ସଚ୍ଚୋଟ ଜୀବନ ବିତାଇଥାନ୍ତି, ତାଙ୍କ ପ୍ରତି ଈଶ୍ୱରଙ୍କର ବିଶେଷ କୃପା ରହିଥାଏ। କିଛି ମାଗିବା ପୂର୍ବରୁ ହିଁ ଈଶ୍ୱର ତାଙ୍କର ସବୁ ଇଚ୍ଛାକୁ ପୂରଣ କରିଦିଅନ୍ତି। ଧୀରେ ଧୀରେ ତାଙ୍କର ସମସ୍ତ ଅସୁବିଧା କମ୍ ହେବା ଆରମ୍ଭ ହୋଇଥାଏ। ସେହି ବ୍ୟକ୍ତି ସର୍ବଦା ଈଶ୍ୱରଙ୍କର ଧ୍ୟାନ କରିବା ଆରମ୍ଭ କରିଦିଅନ୍ତି ଏବଂ ସେ ଅନୁଭବ କରନ୍ତି ଯେ ଈଶ୍ୱର ତାଙ୍କ ସହିତ ଅଛନ୍ତି। ଯେତେବେଳେ ତାଙ୍କ ସହିତ କିଛି ଖରାପ ହୋଇଥାଏ, ସେତେବେଳେ ମଧ୍ୟ ସେ ଏହାକୁ ଈଶ୍ୱରଙ୍କର ଇଚ୍ଛା ବୋଲି ଭାବିଥାନ୍ତି ଏବଂ ଯଦି କିଛି ଭଲ ହୁଏ, ତେବେ ସେ ଏହାକୁ ଈଶ୍ୱରଙ୍କର କୃପା ବୋଲି ଭାବିଥାନ୍ତି। ଯେତେବେଳେ କେହି ମନ୍ଦିରକୁ ଯାଆନ୍ତି କିମ୍ବା ଘରେ ଭଗବାନଙ୍କୁ ଭକ୍ତି କରନ୍ତି, ସେତେବେଳେ ମନରେ ଅନେକ ଭଲ ଏବଂ ଖରାପ ଚିନ୍ତାଧାରା ଆସିଥାଏ। ସେହି ସମୟରେ ନିଜର ଦୁଃଖକୁ ମନେ ପକାଇ ନିଜର ଲୁହକୁ ଅଟକାଇ ପାରନ୍ତି ନାହିଁ, ଆଉ ଭଗବାନଙ୍କ ସାମ୍ନାରେ କାନ୍ଦିବା ଆରମ୍ଭ କରିଦିଅନ୍ତି। ଏଭଳି ଭାବରେ ନିଜର ସମସ୍ତ ଦୁଃଖ ଭଗବାନଙ୍କୁ ଜଣାନ୍ତି। ଦୁଃଖ ସମୟରେ କେବଳ ଭଗବାନ ହିଁ ଆପଣଙ୍କୁ କେଉଁ ନା କେଉଁ ରୂପରେ ସାହାଯ୍ୟ କରିଥାନ୍ତି। ସେଥିପାଇଁ ସବୁବେଳେ ଭଗବାନଙ୍କ ସାମ୍ନାରେ ନିଜ ଦୁଃଖ ଜଣାଇବା ଉଚିତ। ଈଶ୍ୱର ଆମର ଦୁଃଖ ଓ ଯନ୍ତ୍ରଣାକୁ ନିଶ୍ଚିତ ଭାବରେ ବୁଝିବେ। ଅନ୍ୟ ଲୋକଙ୍କ ପରି ପରିହାସ କରିବେ ନାହିଁ। ଈଶ୍ୱର ଆପଣଙ୍କ ଦୁଃଖକୁ ନିଶ୍ଚିତ ଦୂର କରିବେ। ଜୀବନରେ ଯେତେ ବଡ଼ ଅସୁବିଧା ଥାଉ ନା କାହିଁକି, ଯଦି ନିଜ ଦୁଃଖକୁ ଈଶ୍ୱରଙ୍କୁ ଜଣାଅ ଏବଂ ଆନ୍ତରିକତାର ସହିତ ପ୍ରାର୍ଥନା କର, ତେବେ ଆପଣ ଈଶ୍ୱରଙ୍କ ଚମତ୍କାରିତାକୁ ନିଶ୍ଚିତ ଭାବରେ ଦେଖିବାକୁ ପାଇପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସୁଖ ସମୃଦ୍ଧି କାମନା କରି ଏହି ଭିଡ଼ିଓରୁ ବିଦାୟ ନେଉଛୁ। ଜୟ ଶ୍ରୀକୃଷ୍ଣ।